ପ୍ରୟାଗରାଜ। ଗଙ୍ଗା ଉପରେ କୃତ୍ରିମ ପୋଲ ଉପରେ ମୁଁ ଛିଡ଼ା ହେଇଛି। ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟଙ୍କର ରକ୍ତିମ ଆଭା ଗଙ୍ଗାଙ୍କର ସ୍ରୋତରେ ପଡ଼ିକି ଭବ୍ୟ ଦୃଶ୍ୟ ସୃଷ୍ଟି ହେଉଛି। ଏ ତଳପଟେ ଏବେ ମୁଁ ଦେଖାଉଛି। ତଳପଟେ ଏଇଠୁ 2-3 କିଲୋମିଟର ତଳକୁ ଗଲେ ସଙ୍ଗମ, ଯେଉଁଠି ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି। ସଙ୍ଗମରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀ ମିଶିଛନ୍ତି ବୋଲି। ସରସ୍ୱତୀ ତ ଅବଲୁପ୍ତ ପ୍ରାୟ, କିନ୍ତୁ ଗଙ୍ଗା ଆଉ ଯମୁନାର ସ୍ରୋତ ସେଇଠି ମିଶିଛି। ନଦୀର ଦୁଇପଟେ ଏକ କୃତ୍ରିମ କୁମ୍ଭ ନଗରୀ ସରକାରଙ୍କ ଦ୍ୱାରା ତିଆରି କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ, ସାଧୁସନ୍ଥମାନେ, ଆଖଡ଼ା, ମୁନି, ନାଗା ସମ୍ପ୍ରଦାୟର ସାଧୁସନ୍ଥ, ମହାମଣ୍ଡଳେଶ୍ୱର, ମଣ୍ଡଳେଶ୍ୱର, ଶଙ୍କରାଚାର୍ଯ୍ୟଙ୍କର ବିଭିନ୍ନ ଆଖଡ଼ା ଇଏ ନଦୀର ଦୁଇ କୂଳରେ ପ୍ରତିଷ୍ଠା ହେଇଛି। ବିଭିନ୍ନ ସେକ୍ଟର କରାହେଇଛି। ସେ ସେକ୍ଟରରେ ସବୁ ଆଖଡ଼ା, ମଠ, ମଠାଧୀଶମାନଙ୍କୁ, ସାମାଜିକ ସଂଗଠନମାନଙ୍କୁ ସରକାରଙ୍କ ତରଫରୁ ଜମି ଆବଣ୍ଟନ କରାହେଇଛି ନିଜ ନିଜର କ୍ୟାମ୍ପ ପକାଇବା ପାଇଁ। ଏଇଟା ମୋର ପଛପଟେ ଗଙ୍ଗା ଆସିଛନ୍ତି ଏଇପଟେ। ଏ ପୋଲ ଆପଣମାନେ ଦେଖନ୍ତୁ, ଏ ଗୋଟେ ଡ୍ରମ୍, ଆଇରନ୍ ଡ୍ରମ୍ ଉପରେ କୃତ୍ରିମ ବ୍ରିଜ୍ କରାହେଇଛି। ଭାରି ଯାନ ଚଳାଚଳ ହେଇପାରିବ ନାହିଁ। କାର୍, ଛୋଟ ଛୋଟ ଅନ୍ୟାନ୍ୟ ଭେହିକିଲ୍ ଯାଇପାରିବ। ଲୋକମାନେ ଗୋଟିଏ ସେକ୍ଟରରୁ ଆଉ ଗୋଟେ ସେକ୍ଟର ବୁଲିକି କୁମ୍ଭମେଳା ପରିଦର୍ଶନ କରୁଛନ୍ତି, ସାଧୁ ସନ୍ଥଙ୍କର ଆଶୀର୍ବାଦ ପାଉଛନ୍ତି। ରେସ୍କ୍ୟୁ ଟିମ୍ ବୋଟ୍ରେ ବୁଲୁଛନ୍ତି। ଯଦି କେହି ଗଙ୍ଗା ନଦୀ ଭିତରେ ପଡ଼ିଯାଏ କିମ୍ବା ଭାସିଯାଏ, ତାକୁ ଉଦ୍ଧାର କରିବା ପାଇଁ ଏ ସରକାରଙ୍କ ତରଫରୁ ରେସ୍କ୍ୟୁ ଟିମ୍ ବୁଲୁଛନ୍ତି। ଦିବ୍ୟ, ଭବ୍ୟ, ଅପରୂପ ସୌନ୍ଦର୍ଯ୍ୟ ଏଠାରେ ଗଙ୍ଗାଙ୍କର। ହରିଦ୍ୱାରରେ ଗଙ୍ଗା ଯେତିକି ନିର୍ମଳ, ଏଠାରେ ସେତିକି ନାହିଁ। ତାର କାରଣ ହେଉଛି, ହରିଦ୍ୱାର ପରେ ଯେତେ ଛୋଟ ବଡ଼ ସହର ଅଛି, ସେଥିରୁ ବର୍ଜ୍ୟ ଜଳ, କଳକାରଖାନାରୁ ବାହାରୁଥିବା ପଲ୍ୟୁଟେଡ୍ ୱାଟର, ଏସବୁ ଗଙ୍ଗାରେ ଛଡ଼ାଯାଉଛି। ବିଶେଷ କରି କାନପୁର ପରେ ଗଙ୍ଗାର ପାଣି ବେଶୀ ମାତ୍ରାରେ ପ୍ରଦୂଷିତ ହେଉଛି। କାନପୁରରେ ଯେଉଁ ଚମଡ଼ା ଉଦ୍ୟୋଗ ଅଛି ଏବଂ ଅନ୍ୟାନ୍ୟ କଳକାରଖାନା ଅଛି ଏବଂ କାନପୁର ଗୋଟେ ଜନବହୁଳ ସହର, ସେଠିକାର ଯେଉଁ ବର୍ଜ୍ୟ ଜଳ ଛଡ଼ା ହେଉଛି, ଅନେକ ପ୍ରକାର ପ୍ରୋଜେକ୍ଟ ସରକାରଙ୍କ ତରଫରୁ କରାଗଲାଣି ଅନେକ ବର୍ଷ ଧରିକି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରାଯାଇପାରୁନାହିଁ। କିନ୍ତୁ କୁମ୍ଭ ପାଇଁ ଯୋଗୀ ଆଦିତ୍ୟନାଥଙ୍କର ସରକାର ଅଭୂତପୂର୍ବ ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି ଗଙ୍ଗା ପାଣିକୁ ସଫା ରଖିବା ପାଇଁ, ନିର୍ମଳ ରଖିବା ପାଇଁ। ତେଣୁ କାନପୁରରେ ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କୁ ବନ୍ଦ କରିଦିଆହେଇଛି 3 ମାସ ପୂର୍ବରୁ, କଳକାରଖାନା ସବୁ ବନ୍ଦ କରିଦିଆହେଇଛି ଏବଂ ଏ କୁମ୍ଭମେଳା, ମହାଶିବରାତ୍ରି ପର୍ଯ୍ୟନ୍ତ ସେ ସବୁ ବନ୍ଦ ରହିବ। ତେଣୁ ତୁଳନାତ୍ମକ ଭାବରେ ଗଙ୍ଗା ପାଣି କିଛିଟା ସଫା ଅଛି, ଗାଧେଇ ହେବ, କୌଣସି ପ୍ରକାର ଅସୁବିଧା ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ହର ହର ଗଙ୍ଗେ।